ଛୋଟ ପିଲାମାନେ ନେଇଛନ୍ତି ବଡ଼ ଦାୟିତ୍ୱ। ପାଠପଢ଼ାରୁ ସମୟ ବାହାର କରି ତୁଲାଉଛନ୍ତି ସାମାଜିକ ଦାୟିତ୍ୱବୋଧ। ମାଟି ମାଆର ସୁରକ୍ଷା ସେମାନଙ୍କୁ ଏକାଠି କରିଛି। ରାସ୍ତାକଡ଼ରେ ସର୍ବତ ବିକ୍ରି ଜରିଆରେ ପାଣ୍ଠି ସଂଗ୍ରହ କରି ବଡ଼ ଏକ କାମ ପାଇଁ ସାଜିଛନ୍ତି କୁନି ସୈନିକ। ସର୍ବତ ବିକ୍ରିରୁ ଯେଉଁ ଅର୍ଥ ଯୋଗାଡ଼ ହେବ ତାହା ମୃତ୍ତିକା ସୁରକ୍ଷା ପାଇଁ ବିନିଯୋଗ ହେବ ବୋଲି କହିଛନ୍ତି ନିୟୋଜିତ ଦୁଇ ବାଳିକା। ଦିନକୁ ଦିନ ମୃତ୍ତିକା କ୍ଷୟ ହେବାରେ ଲାଗିଥିବା ବେଳେ ଜୀବସତ୍ତା ବିପନ୍ନ ହେବାରେ ଲାଗିଛି। ଭଲ ମାଟି ଅଭାବରୁ ଖାଦ୍ୟ ଉତ୍ପାଦନ ପ୍ରଭାବିତ ହେଉଥିବା ବେଳେ ମାଟିର ସୁରକ୍ଷା ଏବେ ବଡ଼ ପ୍ରସଙ୍ଗ ପାଲଟିଛି। ଏହି ସମୟରେ ବିଦ୍ୟାଳୟ ସ୍ତରରୁ ବିଦ୍ୟାର୍ଥୀମାନେ ଯୋଡ଼ି ହୋଇ ଏଭଳି ଏକ ଅଭିଯାନକୁ ସମର୍ଥ କରିବା ନିଶ୍ଚିତ ଭାବେ ଏକ ସୁଖଦ ଖବର। मैं आज यहाँ अपने दोस्तों के साथ सेफ सॉइल के लिए पैसे इकट्ठे कर रही हूँ। हम लोग सब नींबू पानी बेचकर पैसे इकट्ठित कर रहे हैं। आज हम लोग यहाँ सेफ सॉइल बचाने के लिए हम लोग पैसे जमा कर रहे हैं। उस मूवमेंट के लिए हम लोग सारे फ्रेंड्स यहाँ पर पैसे जमा करके उसे सेफ सॉइल में जमा कर दें। रास्ता पार्श्वरे खोली स्टॉल ସଜା ହୋଇ ରହିଛି ଗ୍ଲାସ୍, ଲେମ୍ବୁ ଆଉ ଆବଶ୍ୟକୀୟ ଉପକରଣ। ଟେବୁଲକୁ ଘେରି ଛିଡ଼ା ହୋଇଛନ୍ତି କୁନି କୁନି ସାଧବ। ସେମାନେ ବଣିଜରେ ନୂଆ ହେଲେ ବି ଭଲ କାମ ପାଇଁ ଏକାଠି ହୋଇଥିବାରୁ ଦେଖି ହେଉଛି ସେମାନଙ୍କର ସ୍ମାଇଲ୍ ଚେହେରା। ଗ୍ଲାସ୍ ପ୍ରତି 20 ଟଙ୍କା ଦରରେ ସେମାନେ ବିକ୍ରି କରୁଛନ୍ତି ଲେମ୍ବୁ ପାଣି। ସେମାନେ କାହିଁକି ଲେମ୍ବୁ ପାଣି ବିକୁଛନ୍ତି ତାର ଏକ ବିଜ୍ଞପ୍ତି କରିଛନ୍ତି ପ୍ରଦର୍ଶନ। ଛୋଟ ପିଲାଙ୍କ ନିକଟରେ ଏପରି ବଡ଼ ବିଚାରକୁ ଢେର ପସନ୍ଦ କରିଛନ୍ତି ଏମ୍ଆର୍ ଇଞ୍ଜିନିୟର ନିର୍ଦ୍ଦେଶକ ଶ୍ୟାମ ସୁନ୍ଦର ଅଗ୍ରୱାଲ। ଅଗ୍ରୱାଲ କହିଛନ୍ତି ଯେ ମାଟି ବଞ୍ଚିଲେ ବଞ୍ଚିବ ଜୀବନ। ମାଟିର ସ୍ୱାସ୍ଥ୍ୟ ରକ୍ଷା ପାଇଁ ପିଲାଙ୍କ ଏଭଳି ଭାବନା ମୋତେ ଗର୍ବିତ କରାଇଛି। ଏ ଭାବନାଟା ପିଲାମାନଙ୍କ ଭିତରେ ଆସିଲା ସୋଏଲ କନଜରଭେସନକୁ ନେଇକରି, ଏଇଟା ମୋର ବହୁତ ଖୁସି ହେଲା। ଏମାନେ କିଛି ଫଣ୍ଡ ବି ଏକତ୍ରିତ କରୁଛନ୍ତି ଆଉ ଲୋକଙ୍କୁ ଲେମ୍ବୁ ପାଣିଟା ବି ଦେଉଛନ୍ତି। ଏ ସଏଲ କନଜରଭେସନକୁ ନେଇକରି ଇଟା ଯେଉଁଟା ଆଗେ ଭଟା ତିଆରି ହେଉଥିଲା, ବର୍ତ୍ତମାନ ଆଉ ଇଟା ତିଆରି ହେଉନାହିଁ, ସବୁ ଫ୍ଲାଇ ଆସ୍ ବ୍ରିକ୍ସ ତିଆରି ହେଲାଣି। ଆଉ ଏମାନଙ୍କୁ ଯଦି ସଏଲଟା ବଚେଇକି ରଖିବେ, ଆମର ଯେଉଁଠି ଜମି ଚାଷ ସବୁ ଭଲ ରହିବ, ଆଗେ ଯାଇକରି ଆମକୁ ସବୁ ସୁବିଧା ମିଳିବ। ବଡ଼ ଏକ ଅଭିଯାନ ପାଇଁ ଛୋଟ ପିଲାଙ୍କ ପାଣ୍ଠି ଯୋଗାଡ଼ ନିଆରା ଏକ ପରମ୍ପରାକୁ ଆଗକୁ ନେବାରେ ନିଶ୍ଚୟ ସହାୟକ ହେବ। ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।